ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଟୁ ବସ୍ଷ୍ଟାଣ୍ଡ ନିକଟ ଏକ ଲୁହା ଶାଳରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି ହିଞ୍ଜିଳି ପୋଲିସ୍। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ମୃତକ ଜଣକ ହେଲେ ନିରଞ୍ଜନ ମୁଲି, ହିଞ୍ଜିଲିକାଟୁ ପାଟନା ସାହି ବୋଲି ଜଣାପଡ଼ିଛି ତାଙ୍କ ଘର। ହିଞ୍ଜିଳି ପୋଲିସ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।